କଲିକତାରେ ଅଯୋଧ୍ୟାର ରାମ ମନ୍ଦିର ଆପଣ ଭାବୁଥିବେ ଇଏ କିଭଳି ସମ୍ଭବ କାହିଁକି ନା ଅଯୋଧ୍ୟାରେ ବର୍ତ୍ତମାନ ଚାଲିଛି ରାମ ମନ୍ଦିର ତିଆରି ଆଉ ଭକ୍ତି ସମୁଦ୍ରରେ ଅଯୋଧ୍ୟା ନଗରୀ ଆଉ ସେଇ ଭିତରେ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି କେବେ ପ୍ରତିଷ୍ଠା ହେବ ରାମ ମନ୍ଦିର ଏବଂ ସମସ୍ତଙ୍କ ଅପେକ୍ଷା ମଧ୍ୟରେ କଲିକତାରେ ଦେଖିବାକୁ ମିଳୁଛି ଗୋଟିଏ ପୂଜା ପେଣ୍ଡାଲ ଯୋଉଠିକି ଅଯୋଧ୍ୟାର ରାମ ମନ୍ଦିର ଦେଖିବାକୁ ମିଳିଛି ଏହା ହେଉଛି ସନ୍ତୋଷ ମିତ୍ର ସ୍କୋୟାର ଆପଣ ଦେଖୁଥିବେ ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ କଲିକତାର ସନ୍ତୋଷ ମିତ୍ର ସ୍କୋୟାର ଯାହା ରହିଛି ସେଠି ଦେଖିବାକୁ ମିଳୁଛି ଅଯୋଧ୍ୟାର ରାମ ମନ୍ଦିର ରାମଙ୍କ କଥା ଆସିଲେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଯେତେବେଳେ ଆସେ ସେତେବେଳେ ଆମେ ଅନେକ କଥା ଆମ ସାମ୍ନାକୁ ଆସେ ସେ ବଳିଦାନ କଥା କୁହନ୍ତୁ ବା ଭଲ ପାଇବା କଥା କୁହନ୍ତୁ ବା ତ୍ୟାଗ କଥା କୁହନ୍ତୁ ସବୁ କଥା ଆମ ସାମ୍ନାକୁ ଚାଲି ଆସେ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ତାଙ୍କ ଦ୍ୱାରା ପରିଚାଳିତ ବୋଲି ଆମେ ଭାବିଥାଉ ଅନେକଙ୍କର କଥା ମଧ୍ୟ ଆସେ ମୃତ୍ୟୁ ବେଳେ ଆମେ ଗୋଟିଏ ନାମ ହିଁ ସାଥିରେ ନେଇକି ଯାଇଥାଉ ସମସ୍ତେ ସେଇ ନାଁ ମଧ୍ୟ କୁହନ୍ତି ରାମ ନାମ ସତ୍ୟ ହେ ହରିରାମ ସତ୍ୟ ହେ ଆଉ ସେଇ ନାଁ ଧରି ଦର୍ଶୀ ରତ୍ନାକର ମଧ୍ୟ ବାଲ୍ମୀକି ପାଲଟି ଯାଇଥିଲେ ଆଉ ଯେତେବେଳେ ରାମଙ୍କ ମନ୍ଦିର କଥା ବା ଅଯୋଧ୍ୟା ନଗରୀ କଥା ଆସେ ତେବେ 500 ବର୍ଷ ପରେ ଏ ଗୋଟିଏ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସମସ୍ତଙ୍କ ପାଇଁ ସାରା ବିଶ୍ୱ ପାଇଁ ଗୋଟିଏ ଖୁସି ଖବର ଯାହା ଅଯୋଧ୍ୟା ନଗରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଜାନୁଆରୀ ମାସରେ ପ୍ରତିଷ୍ଠା ହେବାର ଉଦ୍ଘାଟନ କରାଯିବାର ମଧ୍ୟ ସୂଚନା ରହିଛି ଏବଂ ଯଦି କହିବା କଲିକତାର ଏହି ଦୃଶ୍ୟକୁ ଦେଖିବା ପାଇଁ ବା ଅଯୋଧ୍ୟା ରାମ ମନ୍ଦିର ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି କଲିକତାରେ କାହିଁକି ନା ଆପଣ ଦେଖୁଥିବେ ରାମ ମନ୍ଦିରରେ କ'ଣ ସବୁ ରହିଛି ଚତୁଃପାର୍ଶ୍ୱ କେଉଁଭଳି ହେଇଥିବ ତାର ବୈଶିଷ୍ଟ୍ୟ କ'ଣ ରହିଛି କିଭଳି ଦେଖିବାକୁ ତା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ କଲିକତାରେ ମଧ୍ୟ ଜମୁଛି ଯେହେତୁ ସନ୍ତୋଷ ମିତ୍ର ସ୍କୋୟାର ହେଉଛି ଗୋଟିଏ ବଡ଼ ପଣ୍ଡାଲ ଆଉ ସେହି ପଣ୍ଡାଲରେ ସବୁ ବର୍ଷ ଭିନ୍ନ ଭିନ୍ନ ଧରଣର ସଜା ଯାଇଥାଏ ପଣ୍ଡାଲକୁ ସଜା ଯାଇଥାଏ ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଆମେ ରାଉରକେଲା ଦେଖିଥିଲେ ଏବଂ ଏ ବର୍ଷ ଆପଣ ଦେଖୁଛନ୍ତି ରାମ ଜନ୍ମଭୂମି ବା ଅଯୋଧ୍ୟାର ରାମ ମନ୍ଦିର ଏଠି ଦେଖିବାକୁ ମିଳୁଛି ଭିତରକୁ ମଧ୍ୟ ପ୍ରବେଶ କରିବା ସହ ଭବ୍ୟ ପ୍ରତିମା ମାଙ୍କର ମଧ୍ୟ ଭବ୍ୟ ପ୍ରତିମା ଦେଖିବାକୁ ମିଳିବ କାହିଁକିନା ନବରାତ୍ରି ଆରମ୍ଭ ହୋଇଛି ନବରାତ୍ରି ସଙ୍ଗେ ସଙ୍ଗେ ଯଦି କହିବା ଆମେ ମା ମଧ୍ୟ ପୂଜା ପାଉଛନ୍ତି ବିଭିନ୍ନ ପୂଜା ମଣ୍ଡପରେ ଏବଂ ଭିତରକୁ ମଧ୍ୟ ପ୍ରବେଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା କେମିତି ଲାଗୁଛି ସେମାନଙ୍କୁ ଏହି ଭବ୍ୟ ରାମ ମନ୍ଦିର ଯାହା ଅବିକଳ ଚିତ୍ର ଅଯୋଧ୍ୟା ରାମ ମନ୍ଦିରର ଅବିକଳ ଚିତ୍ର ସନ୍ତୋଷ ମିତ୍ର ସ୍କୋୟାରରେ ଦେଖିବାକୁ ମିଳିଛି କହିଥିଲି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ବା କେମିତି କି ଲାଗୁଛି ଏଇ ପୂଜା ମଣ୍ଡପ କେମିତି ଲାଗୁଛି ସନ୍ତୋଷ ମିତ୍ର ସ୍କୋୟାର ଏଥରକ ଅଯୋଧ୍ୟା ରାମ ମନ୍ଦିର ମଧ୍ୟ କରିଛନ୍ତି କେସା ଲାଗ ବହୁତ ଅଚ୍ଛା ହେ ଏସା ତ କଭି ନାଇଁ ଦେଖା ପହଲି ବାର ତ ବହୁତ ହି ଅଚ୍ଛା ଲାଗ ରହା ହେ ଦେଖା ଯାକ ୟେ ଅନ୍ଦର କେସା ହେ ବାହାର ସେ ତ ବହୁତ ନାଇଁ ନାଇଁ ମୈଁ ତ ହର ସାଲ ଆତି ହୁଁ ୟହାଁ ସେ ହର ବାର ବହୁତ ହି ବଢ଼ିଆ କରତେ ହେ ତ ଦେଖତେ ହେ ଇସ ବାର ତ ରାମ ମନ୍ଦିର वो तो पहले छोटे रूप में दिखा हो गया देखते हैं फिर बड़ा तो बहुत ही अच्छा लग रहा है उसका जो मॉडल क्रिएट किया है सेम ही लग रहा है थोड़ा बहुत बहुत अच्छा बनने से उधर से बनने से पहले हम लोग इधर क्या होगा उसका रिप्लिका देख लिया बहुत अच्छा लगता है और अंदर में जो प्रतिमा है जो आइडल मूर्ति है वो भी सुपर यस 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 जिस तरह भी देखो पूरा एकदम रात को भी और भी अच्छा लगेगा लेकिन हम लोग सुबह आए इसलिए कि बहुत भीड़ हो जाएगा आने नहीं सकेगा हर साल नहीं पहले आते थे जब लड़के लोग छोटे थे उस लोग को लेके आते थे अभी कभी कभी आते हैं अभी देखा इतना आपका जो मीडिया में इतना आया जो राम मंदिर बन रहा चलो जाओ देख रहा तो हमने ये लोग को बोला मेरा लड़की है और बीवी को लोग के बोले चलो सुबह चलो रात को नहीं जा पाओगे अयोध्या राम ମନ୍ଦିର ଦେଖିବା ସଙ୍ଗେ ସଙ୍ଗେ ଆମେ ଯେତେବେଳେ ଭିତରକୁ ପ୍ରବେଶ କରୁଛେ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ଆମେ ଦେଖିବା କେତେ ମାତ୍ରାରେ ଭିଡ଼ ହୋଇଛି ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ପାର୍ବଣ ଆସିଛି ପାର୍ବଣର ସାଜସଜା ସାଙ୍ଗରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ସବୁ ପୂଜା ପଣ୍ଡାଲ ବୁଲୁଛନ୍ତି ସେ ସକାଳୁ ଆରମ୍ଭ ହୋଇଯାଇଛି ପୂଜା ବୋଲା କୋଲକାତାରେ ମାହୋଲ ମଧ୍ୟ ଅଧିକ ସୁନ୍ଦର ରହିଛି ପୂଜାର ଏବଂ ଯେମିତିକି ବିଶ୍ୱପ୍ରସିଦ୍ଧ କୋଲକାତାରେ ଦୁର୍ଗାପୂଜା ହୁଏ ଆଉ ଦୁର୍ଗାପୂଜା ଦେଖିବା ପାଇଁ ସବୁଠୁ ଭିଡ଼ ମଧ୍ୟ ଜମେ ଆଉ ଯେହେତୁ ଆଜି ପୂଜା ନବରାତ୍ରି ପୂଜା ମଧ୍ୟ ଚାଲିଛି ଇଏ ହେଉଛି ସନ୍ତୋଷ ମିତ୍ର ସ୍କୋୟାରରେ ଆମେ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଥିଲୁ କେଉଁଭଳି ଭାବରେ ଅଯୋଧ୍ୟାର ରାମ ମନ୍ଦିର ଦେଖିବାକୁ
मिलता भितर माँ का भव्य प्रतिमा देखा ये हूँ माँ का भव्य प्रतिमा कि सुंदर देखा जाए माँ आखुवे खूब सुंदर साजसजा कर समस्ते जो भक्त मैंने अच्छा देखापी आसुंच राम मंदिर दृश्य देखा सह चारिपटे कौन सब रही भितर के सुंदर आकृति सजा जाए देखा जाए पूर्व जिते इनागुरेट कर गृहमंत्री अमित शाह इनागुरेट करते परवर्त पर्यायर लोक मैंने आज बुली देखुंटे आपको एक्साइटेड अच्छा समस्ते देखापी एवं प्रतिक्रिया कि लोकंर ना जो मैंने देखी सारे माँ का भव्य प्रतिमा एवं अयोध्या राम मंदिर से कमती लगुच अनेक लोक कहते कि जेहेतु अयोध्या राम मंदिर प्रस्तुत होगा पूर्व कोलकाता रे देखा मिली से लोक मैंने आसुंच किए सेल्फी नौ तो आउ किए बुलिकी भव्य मंदिर आनंद उठाऊ देखिकी खुशी हो लोक प्रतिक्रिया ना लोक जावा के लगुच अनिंदिता रॉय अच्छा लग रहा है हर साल यूनिक पंडाल बनाते हैं हाँ। अच्छा बना है राम मंदिर तला ये बना है थैंक यू जिते संतोष मित्र स्क्वायर कथ आसे सब यूनिक पंडाल आणिक आसी था पूर्व थर लालकिला देखा मिले ये जगार एवं चलित बर्ष अयोध्या राम मंदिर देखा मिले कलिकतार प्रदीप मल्लिकों कविता स्वाई अर्गस। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।